ଦେଖନ୍ତୁ ମୟୂରଭଞ୍ଜ ଆଦିବାସୀ ଅଧିଷ୍ଠିତ ଜିଲ୍ଲା ଦେଶ ସ୍ୱାଧୀନର 60 ବର୍ଷ ହେଲା। ମୁଁ ପୂର୍ବରୁ MLA ଥିଲି, ପରବର୍ତ୍ତୀ ସମୟରେ MP ଲଢ଼ିବାକୁ ଏଇଥିପାଇଁ ଚାହିଁଲି। ନ୍ୟାସନାଲ ଯେଉଁ ଲିଷ୍ଟର ଯେଉଁ ସବୁ କାମ ଆପଣ କମ୍ୟୁନିକେସନ୍, ରେଲୱେ କମ୍ୟୁନିକେସନ୍, ଲୋକଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି, ସେଠି ଗୋଟେ ସେଠି ଆପଣ ବାଦାମ ପାହାଡ଼, ସୁଲେଇ ପାହାଡ଼, ଗୋରୁ ମଇଁଷାଣୀ ଛୋଟ ଛୋଟ ମାଇନ୍ସ ସବୁ ଅଛି, ସେ ମିନେରାଲ୍ସ ଅଛି, ସେଟା ସବୁ ୟୁଟିଲାଇଜ୍ କରିକି ସେଠି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ହେଇପାରିଥାନ୍ତା, ସେଟା ସବୁ ହେଇପାରିନାହିଁ, ଯାହାଫଳରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେଇଥିପାଇଁ ଏବଂ ଆମର ପର୍ଯ୍ୟଟନ କ୍ଷେତ୍ର ଅଛି, ଶିମିଳିପାଳ ପର୍ଯ୍ୟଟନ କ୍ଷେତ୍ର, ଆହୁରି ଛୋଟ ଛୋଟ କ୍ଷେତ୍ର ସବୁ ଅଛି, ତାର ବିକାଶ, ଏଗୁଡ଼ା ସବୁ ନ୍ୟାସନାଲ ଇସ୍ୟୁ, ନ୍ୟାସନାଲ ଲିଷ୍ଟରେ ଯେଉଁ ସବୁ କାମ ହେବା କଥା ସେସବୁ ହେଇପାରିନାହିଁ। NDA ସରକାର ସମୟରେ ଯେଉଁଟା ବାଜପେୟୀ ଆସିଥିଲେ ଏବଂ ସେ କହିକି ଯାଇଥିଲେ, ଯେଉଁ ନାରା ଗେଜ୍ ବ୍ରଡ୍ ଗେଜ୍ ହେଲା ପରବର୍ତ୍ତୀ ସମୟରେ ଉପା ସରକାରରେ, ସେ ମଧ୍ୟ ସମ୍ପୂର୍ଣ୍ଣ ନୁହଁ। ସେ କେବଳ ବାରିପଦା, ବାଙ୍ଗରିପୋଷିରୁ ବାରିପଦା ପର୍ଯ୍ୟନ୍ତ ହେଇଛି, ଆଉ ଯେଉଁଟାକି ସେଟାକୁ ଏକ୍ସଟେଣ୍ଡ କରିବା କଥା ରାଇରଙ୍ଗପୁର ପର୍ଯ୍ୟନ୍ତ, ଏବଂ ଯେଉଁଟାକି ଟାଟାରୁ ବାଦାମ ପାହାଡ଼ ରେଲୱେ ଲାଇନ୍ଟା କେଉଁଝରକୁ କନେକ୍ଟ କରିବା କଥା ଏବଂ ତାକୁ ଦୋହରୀକରଣ କରିବା କଥା, ଏସବୁ କଥା ହେଇପାରିନାହିଁ। ଯାହାଫଳରେ ମୁଁ ସେଇଥିପାଇଁ ସେଇ ଇସ୍ୟୁଜକୁ ନେଇକି ନ୍ୟାସନାଲ ଲେଭେଲରେ ପକାଇବି ଏବଂ ତାକୁ ନେଇକି, ଏବଂ ସେଠି ମଧ୍ୟ ଏଗ୍ରିକଲଚର, ସେଠି ସମସ୍ତେ ଚାଷ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ପାରମ୍ପରିକ ରୀତିରେ ଚାଷ କରୁଛନ୍ତି ଲୋକ, ଏବଂ ତାକୁ କିପରି ଉନ୍ନତ ଧରଣର ଚାଷ, ତାର ଇରିଗେସନ୍ ଫେସିଲିଟିଜ୍ କ'ଣ, ଏସବୁ କରିବା ପାଇଁ ମୁଁ